ଦେଖନ୍ତୁ ଏଇ ଗଛଟା କେମିତି କେମିତି ହେଇଥିଲା, କେତେ ସୁନ୍ଦର ହେଇଥିଲା। ଆକୁ ମୁଁ କ'ଣ କରିବି, କାଟିଲେ କେମିତି ହେଇଛି, ଆ ଭିତରେ ଡବା ଗୁଡ଼ା ସବୁ ହେଇଛି ବୁଝିଲା, ଏଗୁଡ଼ା ସବୁ କେମିତି ହେଇଛି, ଆ ଭିତରେ ପାଣିଗୁଡ଼ା ମଇଳା ପାଣିଗୁଡ଼ା ଢାଳିଲା, ଏଇଟା କ'ଣ ହେଇଛି ଦେଖିବା। ଏ କଇଁ ଗଛ ଆଣିକି ଲଗେଇଥିଲି ମୁଁ, କଇଁ ସେଥିରେ ନେଇକି ରଖିଥା, ହେଇଦିଗରା କଇଁର ମୂଳଟା ଆଉ କିଛି ଦରକାର ନାହିଁ, ମାଟି ଫାଟି ଆକୁ ଢାଳିଦେବା। ଦେଖିଲେ କେମିତି ଚେର ଫେର ହେଇକି କ'ଣ ହେଇଛି, ଆକୁ ସବୁ ଏମିତି ଏମିତି କାଟିଦେଇ ପ୍ରଥମେ କାଟିଦେଲେ ଡବା ଗୁଡ଼ା ସବୁ ବାହାରି, ଆ ଭିତରେ ସବୁ ଡବାରେ ଲାଗିଥିଲା। ଓକେ ଡବା ସହ ଧୋଇଦେବା, ତା ଭିତରେ ମୁଁ ଏଇଟା ରଖିଥିଲି, ଏଇଟା ସବୁ ଅସନା ବାହାରି ପଡ଼ିଲା, ଇଏ ପୁରା ଗୋଲ ହେଇକି ସୁନ୍ଦରିଆ ହେଇକି ବାହାରିବ, ପାଣି ଦେଇଦେବା ଆଉ ଏମିତି କ'ଣ କରିବା, ଆଉ ଗୋଟେ ଗୋଟେ ଜିନିଷ ଅଛି ଇଏ ଆଉ ଟିକେ ଭଲ କରିବ, ଏଇସବୁ ଟଙ୍କା ଗୁଡ଼ା ନେବା କଅଁଳିଆ କଅଁଳିଆ ହବ। ମୁଁ ପାଣି ଦେଇ ଆ ଭିତରେ ଫୁଲ୍ କରି ପାଣି ଦେଇଦେବା, ମୋତେ ଟିକେ ବାରିରେ ଗଛ ପଛ ଟିକେ ସଜେଇଲେ ଭଲ ଲାଗେ। ଏଇଟା ତ ଏଇ ଡେକ୍ଚିରେ ଯେଉଁ ହଣ୍ଡାଟା ଫୋପାଡ଼ିବାର ଥିଲା ନା, କ'ଣ ବଦଳିଲେ ମାନେ 20-30 ଟଙ୍କା ହେଇଥାନ୍ତା। ମୁଁ ସେଥିରେ କଇଁ ଲଗେଇ ଦେଇଛି, ଦେଖନ୍ତୁ ଏଥିରେ ବି ପଦ୍ମଟା ବି ହେଇଯିବ। ତା'ପରେ ଏଇଟା ଯେଉଁ ଦଳଟା କେତେ ସୁନ୍ଦର ଦେଖାଯାଉଛି ଅଳ୍ପ ଟିକେ ପାଣିରେ, ତାକୁ ଆମେ ଘର ଭିତରେ ରଖିପାରିବା, ବାହାରେ ବି ରଖିପାରିବା। ଦେଖନ୍ତୁ ଏଇଟା ଗୋଟେ ଡବାରେ ବି ରହିଯାଇଛି, କେତେ ସୁନ୍ଦର ଦେଖା ସୁନ୍ଦର ଦେଖାଯିବାର ଅଛି। କେତେ ଚେର ଦେଖନ୍ତୁ, ରୁଟ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଏଥିରେ ଟାଇମ୍ ଲସ୍ ହୁଏନି କି ଟାଇମ୍ ପାସ୍ ହୁଏନି, ମୋତେ ଭଲ ଲାଗେ। ଗଛପତ୍ର ଟିକେ ବାରି ଟିକେ ଗ୍ରୀନେରୀ ଗ୍ରୀନେରୀ ଦେଖାହେଲେ ବଢ଼ିଆ ଲାଗେ, କିଛି ଇନକମ୍। ସମସ୍ତେ କହୁଥିବେ ହେ ଏଥିରୁ କ'ଣ ଲାଭ ମିଳୁଛି, ଇନକମ୍ ତ କିଛି ନାହିଁ, ଇନକମ୍ ଏଥିରୁ କ'ଣ ହେଉଛି କିଛି ନାହିଁ, ତ ଗୋଟେ ଖୁସିରେ ବନେଇବା କଥା। ଗଛ ପଛ ଟିକେ ସୁନ୍ଦର ଲାଗିବ, ଆଉ ଦିନ ଟିକେ ଭିଡ଼ିଓ କରିବି ମାନେ ସଜେଇକି, ଦେଖନ୍ତୁ ବାଲିଟା କେତେ ଫୁଲ ଭଳିଆ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଲଙ୍କା ଗଛ, ପୁରୁଣା ଲଙ୍କା ଗଛ ଥିଲା, ସେ କଅଁଳି ଯାଇଛି ବର୍ଷାରେ, କେତେ ଫଳିଛି, ପୁରା ବଡ଼ ବଡ଼ ଲଙ୍କା ଫଳିଛି, ଆହୁରି ବି ଫଳିବ। ଛୋଟ ଛୋଟ ଗଛ ଲଗେଇବା ଷ୍ଟାର୍ଟ କରିଦେଇଛି, ତଳି ପକେଇଛି, ତ ଏଇଠି ଗୋଟେ ଆଉ ଗୋଟେ ଲଙ୍କା ବି ଅଛି, ଗୋଲ ଲଙ୍କା, ସେ ଫଳିବ।
फल देख एट बाल्टी गोल लगा लगे आहरी भी लंका गच लगे तो थैंक यू फ्रेंड्स बाय बाय टेक केयर।